ओम वासुदेव नारायण नमः। वासुदेव कृपारू आपण माने भलरे थिबे। श्रीमद् भागवत महापुराण अत्यंत सरल एवं सुंदर भावरे पठन करा जाउची। आशा करे आपण मानकु भल लागिबो। जदि बा किछि त्रुटि अनुभव करंती कमेंट बॉक्स रे कमेंट करंतु। लाइक करबा को भूलिबे नै। आसंतु सुनिबा श्रीमद् भागवत महापुराण तृतीय स्कंद द्वितीय अध्याय। जय जगन्नाथ। ओम नमो भगवते वासुदेवाय। श्रीमद् भागवत तृतीय स्कंद द्वितीय अध्याय। श्री कृष्ण विरहे कातर उद्धव विदुर आगर। कृष्णर बालक चरित द्वितीय अध्याये उकत। श्रीशुक उवाच एमन्ते विदुर वचन शुणि उद्धव ज्ञान। कृष्ण स्मरण चिते होई उत्कंठे न पारई कही। पांच बरसे तार मात प्रात भोजने डाके सूत। कृष्ण सेवारे देई मन उद्धव न करे भोजन। कृष्ण सेवारे दिन गला स्वभावे बयस सरिला। विदुर वाक्य शुणि कर्णे वचन न स्फुरे बदने। केमन्ते कृष्णर विजोग कहिब विदुरर आग। कृष्ण चरण चिंती मने मुहूर्ते रहिला मौने। तक्षणे देह भाव छाड़ी कृष्ण कति जले बुड़ी। कृष्ण चरण सुधा पान करि पाइला पूर्ण ज्ञान। पुलक हेला रोमराजी अश्रु मुंचई चक्षु बुझी। ध्याने होइला पूर्ण काम स्नेह सलिले कला स्नान। ध्यान छड़ाई कृष्ण पादे पुणी मिलिला देह मध्ये। बेनी लोचन घसी करे निश्वास छाड़ी विस्मय रे। विदुर मुख चाहि दुखे उद्धव कहे अश्रुमुखे। उद्धव उवाच जादव मध्ये कृष्ण थाई सूर्यर प्राय प्रकाशई। से सूर्य अस्ता चले गला निबिड़ तम प्रकाशिला। मुएबे अति दुख शोके पड़िची अजगर मुखे। आंभ कुशल काहीं आर कहिबा शुण हे विदुर। संसार मध्ये जेते जन
ସର୍ବେ ହୋଇଲେ ଭାଗ୍ୟହୀନ। ଦେଖ ଭାଗ୍ୟ ଯଦୁବଂଶ, ବାଳକ ପ୍ରାୟ ବୁଦ୍ଧିଭ୍ରଂଶ। ବସନ୍ତି କୃଷ୍ଣ ଅଙ୍ଗ ସଙ୍ଗେ, ରାତ୍ର ଦିବସ ଅନୁରାଗେ। ତାହାଙ୍କୁ କେହି ନ ଜାଣିଲେ, ଚନ୍ଦ୍ରକୁ ମୀନ ଯେହ୍ନେ ଜଳେ। ଯାଦବେ କୃଷ୍ଣ ସଙ୍ଗ ମେଳେ, ଦିନ ହରନ୍ତି କୁତୁହଳେ। ସଙ୍ଗତେ ପାଇ ନରହରି, ଦେଖନ୍ତି ବନ୍ଧୁ ଭାବ କରି। ଅତି ନିପୁଣ ସେ ଅଟନ୍ତି, ଜ୍ଞାନୀ ହେଲେ ନ ଜାଣନ୍ତି। ଯାର ମାୟାରେ ଅନ୍ୟ ଜନେ, ବୈରୀ ଭାବ ଚିନ୍ତି ମନେ। ବିଷ୍ଣୁ ମାୟାର ବଳେ ଗ୍ରନ୍ଥି, ମନୁଷ୍ୟ ପ୍ରାୟ ସେ ମଣନ୍ତି। ପ୍ରାଣୀଙ୍କ ତପୋବଳ ଚାହିଁ, ନୟନେ ଶରୀର ଦେଖାଇ। ପୁଣି ହରିଲେ ନିଜ ଅଙ୍ଗ, ପ୍ରାଣିକ ଚକ୍ଷୁ ଘେନି ସଙ୍ଗ। ମାୟା ମନୁଷ୍ୟ ରୂପେ ହରି, ଅନନ୍ତ ଲୀଳାଏ ବିହରି। ସର୍ବସମ୍ପଦ ଆତ୍ମା ତୁଲେ, ନିଜ ଭୁବନେ ବିଜେ କଲେ। ଧର୍ମକୁ ମର ଯଜ୍ଞ କାଳେ, ଦେବ ମନୁଷ୍ୟ ଋଷି ମେଳେ। ଯେ ରୂପ ଦେଖି ତୋଷ ମନେ, କୈବଲ୍ୟ ଲଭିଲେ ଲୋଚନେ। ବ୍ରହ୍ମା ସର୍ଜନା ଯେଣୁ ନୋହି, ତେଣୁ ସକଳ ମନ ମୋହି। ଯେ କୃଷ୍ଣ ଅନୁରାଗ ମୁଖ, ସୁନ୍ଦର ହାସ ରଙ୍ଗରେଖ। ତେଣେ ମୋହିତ ଚିତ ଧରି, ମୋକ୍ଷ ଲଭିଲେ ବ୍ରଜ ନାରୀ। ସେ ଶାନ୍ତ ମୂର୍ତ୍ତି ଏକ ରୂପୀ, ବସଇ ସର୍ବଭୂତେ ବ୍ୟାପୀ। ତାର ବିଭୂତି ଦେବଗଣ, ପୂଜନ୍ତି ତାହାର ଚରଣ। ଦେବଙ୍କ ଅର୍ଥେ ସେ ମୁରାରି, ଜନ୍ମଇ ନାନା ରୂପ ଧରି। ସ୍ୱଭାବେ ଜନ୍ମ ଯାର ନାହିଁ, ନିମିତ ଅର୍ଥେ କଳ୍ପେ ଦେହି। ଅଗ୍ନି ଯେ ସନେ କାଷ୍ଠ ଗତେ, ଜନମି ଜଳଇ ଜଗତେ। একথা মোরে খেদ করে, সে জন্মি বসুদেব ঘরে। কংসর ডরে গোপপুরে, লুচি যে থিলে বালকালে। তহু মথুরাপুরে আসি, গজ চাণুর কংস নাসি। জানই মাতা পিতা পাশ,
ବୋଇଲେ କ୍ଷମା କର ଦୋଷ, ତୁମ୍ଭଙ୍କୁ ନିଷ୍କୃତି ନ କରି ବ୍ୟର୍ଥେ ବଞ୍ଚେ ଦେହ ଧରି। ସେ କଥା ବିଡ଼ମ୍ବନ ମୋତେ ହୃଦୟ ଦହେ ଅବିରତେ। ତାର ଚରଣ ରେଣୁ ଗନ୍ଧ ଆଘ୍ରାଣ କରି ନାସାରନ୍ଧ୍ର। କେତା ପାଶୋରି ପାରେ ଚିତେ ସ୍ଫୁରିତ ଭ୍ରୁବିଳାସ ମାତ୍ରେ। ଭୂମିର ଭାର ନାଶ ଅର୍ଥେ ତାହାର ଜନ୍ମ ଏ ଜଗତେ। ତୁମ୍ଭେ ତ ଦେଖି ଅଛ ଡୋଳେ ଧର୍ମାନନ୍ଦନ ଯଜ୍ଞ କାଳେ। ଯାହାକୁ ଶିଶୁପାଳ ନିନ୍ଦି ତକ୍ଷଣେ ତାର ଦେହେ ଭେଦି। ଲୁଚିଲା ଅଭୟ ଚରଣେ ରହିଲା ଅଜରାମରଣେ। ଯେ ଗତି ଯୋଗୀ ଜନେ ଚିନ୍ତି ଜନ୍ମ ମରଣୁ ନିସ୍ତରନ୍ତି। ତାର ବିଯୋଗ କେବା ସହେ ଯେ ବା ଜଗତେ ଦେହ ବহে। ଦେଖ ଭାରତ ଯୁদ্ধେ ଯେତେ ରଥି ପଦାତି ଅପ୍ରମିତେ। ଭୂଲୋକେ ଯେତେ ବୀର ଥିଲେ ମରଣେ ତା ମୁଖ ଦେଖିଲେ। ଅର୍ଜୁନ ବାଣେ କ୍ଷୀଣ ହୋଇ ପଶିଲେ ତାର ଦେହେ ଯାଇ। ତ୍ରୈଲୋକ୍ୟନାଥ ସେ ଅନନ୍ତ ସ୍ୱଭାବେ କମଳାର କାନ୍ତ। ତ୍ରିଦଶ ଦେବେ ତା ଚରଣେ ସେବା କରନ୍ତି ଅନୁକ୍ଷଣେ। ଯାର ସମାନ ବା ଅଧିକ ନାହିଁ ଏ ଚତୁର୍ଦଶ ଲୋକ। ସେ ପୁଣ ସ୍ଥାପି ରାଜପଦେ ପୂଜିଲା ଉଗ୍ରସେନ ପାଦେ। ଭୃତ୍ୟର ଭୃତ୍ୟ ଅଟେ ଯେହୁ ତାହାକୁ ଆଜ୍ଞା ମାଗେ ସେହୁ। ଏ କଥା ଦେଖି ହେ ବିଦୁର ଅତି ଦୁଃଖିତ ଚିତ ମୋର। ଦେଖ ପୂତନା ଧାତ୍ରୀ ରୂପେ স্তন নিবেশী তার মুখে। ক্ষীর গরল সঙ্গে দেই পশিলা তার দেহে যাই। যশোদা গতি সেহি পাই যে গতি কেহি ন লভই। সে দয়া নিধির চরণ বিনা বাকে আন শরণ। যেতে অসুর এ জগতে নসিলে গোবিন্দর হস্তে। গরুড় কন্ধে তাকু চাহি পশিলে তার দেহে যাই। সে ভাগবত মধ্যে সার কিয় বা দেবা পটান্তর।
କଂସ ରାଜାର ବନ୍ଦୀ ଘରେ ଜନ୍ମିଲା ଦେବକୀ ଉଦରେ। ବ୍ରହ୍ମାର ବୋଲେ ହୃଷିକେଶ ଚିନ୍ତି ଧରଣୀ ଭାରନାଶ। ସେ ବସୁଦେବ କଂସ ଡରେ ନେଇ ଥୋଇଲା ନନ୍ଦ ଘରେ। ଗୁପତେ ସଙ୍ଗେ ହଳଧର ବଞ୍ଚିଲେ 11 ବତ୍ସର। ଗୋପ ବାଳକ ସଙ୍ଗେ ଥାଇ ବନେ ଚରାନ୍ତି ନିତ୍ୟ ଗାଇ। ବେଣୁ ଶବଦ ସିଙ୍ଗାନାଦେ ବନେ ବୁଲନ୍ତି ଅପ୍ରମାଦେ। ଯମୁନା କୂଳେ ଥାଇ ନିତ୍ୟ ଭୃଙ୍ଗ କୋକିଳ ସ୍ୱନ ଗୀତେ। ବରଜବାସୀଙ୍କ ଲୋଚନେ କୁମାର ଲୀଳା ଅନୁଦିନେ। ରୋଦନ ହସନ ଖେଳନେ ନିରତେ ବସେ ତାଙ୍କ ମନେ। ବାଳସିଂହର ପ୍ରାୟ ଚାହେଁ ଯେ କାଳେ ଯେ ଲୀଳା ଦେଖାଏ। ଦିନକୁ ଦିନ ଶୋଭାବନ୍ତ ବନେ ବୁଲଇ ନନ୍ଦସୁତ। ଗୋଧନ ଘେନି ଗୋପ ସଙ୍ଗେ ବେଣୁ ବଜାଇ ନାନା ରଙ୍ଗେ। କଂସର ଆଜ୍ଞାରେ ଅସୁରେ ଯେତେ ମିଳିଲେ ଗୋପପୁରେ। ପୂତନା ଆଦି ମାୟା ରୂପୀ ମିଳିଲେ ବନଗିରି ବ୍ୟାପୀ। ତାହାଙ୍କୁ କରି ବାଳ ଖେଳା ସବୁ ମାଇଲା ନନ୍ଦ ବଳା। ଯମୁନା ବିଷ ଜଳ ଖାଇ ମରି ଯେ ଥିଲେ ଗୋପ ଗାଇ। ତାଙ୍କୁ ଜିଆଇ ନନ୍ଦ ବାଳ ଅମୃତ କଲା ବିଷ ଜଳ। କାଳିୟ ଶିରେ ନୃତ୍ୟ କରି ତାର ଗରବ ହେଳେ ହରି। ଇନ୍ଦ୍ର ଉତ୍ସବ ଭଙ୍ଗ କରି ଗୋପରେ ପୂଜାଇଲେ ଗିରି। ଯଜ୍ଞ ବିଭଙ୍ଗେ କୋପ କରି ଇନ୍ଦ୍ରବର ସେ ଘୋର ବାରି। ଗୋରୁ ଗୋପାଳଙ୍କ ବିକଳ ତକ୍ଷଣେ ଦେଖି ନନ୍ଦବାଳ। ଛତ୍ର ଆକାରେ ଗିରିଧରି ରଖିଲେ ଗୋପପୁର ଶିରି। ଶରଦ ନିଶି ଚନ୍ଦ୍ର ଚାହିଁ କାନନେ ବେଣୁ ବାଦ୍ୟ ବାଇ। ଗୋପୀ ମଣ୍ଡନ ଗୋପୀ ମେଳେ ରାସ ଉତ୍ସବେ କୁତୁହଳେ। 16 ସହସ୍ର ଗୋପ ନାରୀ ରମିଲେ ତୁଲ୍ୟ ରୂପ ଧରି। ତାର ମହିମା କେ କହିବ ଯାହା ନ ଜାଣେ ବ୍ରହ୍ମା ଶିବ।
ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ ବିଦୁର ଉଦ୍ଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ ଏଣେ ଗୋବିନ୍ଦ ପାଦେ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା ତୃତୀୟ ସ୍କନ୍ଧେ ବିଦୁରୋଦ୍ଧବ ସମ୍ବାଦେ ଦ୍ୱିତୀୟ ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।